ଫେଣ ଉପରେ ନାଚୁଛି ଆଙ୍ଗୁଳି, ଆଉ ବୋଲ ମାନୁଛି ବାଲ୍ଟି। କୁଶଳୀ ଆଙ୍ଗୁଳି ସ୍ପର୍ଶରେ ସୃଷ୍ଟି ହେଉଛି ସୁମଧୁର ଶବ୍ଦ। ଟିଣ ଓ ପ୍ଲାଷ୍ଟିକକୁ ବ୍ୟବହାର କରି ମଧୁର ନିନାଦ ସହିତ ସୁଲଳିତ କଣ୍ଠର ଯାଦୁ ଦେଖାଉଛନ୍ତି ନୂଆପଡ଼ାର ଲଳିତ ନାଥ। ଟିଣ ଡବାକୁ ନିଜେ ବଜାଇବା ସହିତ ଗାଉଛନ୍ତି ଗୋଟିଏ ପରେ ଗୋଟିଏ ଭଜନ। ମା ଦୁର୍ଗାଙ୍କ ଭଜନରେ ଲଳିତଙ୍କ ଭାବ ସହିତ ଏକାକାର ହେଉଛି ଆବେଗ। ଏତେ ସୁନ୍ଦର ଗୀତ ଗାଉଥିବା ଲଳିତଙ୍କ ନିକଟରେ କିନ୍ତୁ ବାଜାଟିଏ କିଣିବାକୁ ପଇସା ନାହିଁ। ଷ୍ଟୁଡ଼ିଓରେ ଗୀତ ଗାଇବାକୁ ନେଇ ତାଙ୍କର ସ୍ୱପ୍ନ ଥିବାବେଳେ ସୁଯୋଗ ଜୁଟିନି। ହେଲେ ଏଥିରେ ନିରୁତ୍ସାହିତ ହୋଇନାହାନ୍ତି ଉପାନ୍ତ ବେଡେନ୍ ବ୍ଲକର ଏହି ଦିବ୍ୟାଙ୍ଗ ଯୁବକ। ବିଭିନ୍ନ ସାମଗ୍ରୀକୁ ବାଜା ଭାବେ ବ୍ୟବହାର କରିବା ସହିତ ସମ୍ବଲପୁରୀ ଗୀତ ଗାଇ ମହୁଛନ୍ତି ମନ। ଉପାନ୍ତର ଏହି କଳାକାରଙ୍କୁ ସରକାରୀ ଅନୁକମ୍ପା ମିଳିନଥିବାରୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିହାତି ଗରିବ ପରିବାରର ପିଲା ଲଲିତ, ଯଦିଓ ପ୍ରତିଭା ଜନ୍ମଗତ ଅଛେ, ସେ ବିଭିନ୍ନ ପ୍ରକାର ଉପକରଣକେ ନେଇକିରି କେନ୍ ଟିପା ଟିନା ଟେବୁଲ ଚୌକିକେ ନେଇକିରି ତାର ଗୀତ ସାଧନା ମ୍ୟୁଜିକ୍ ସାଧନା ବହୁତ ଉଚ୍ଚ ସ୍ତରରେ ସାଧିତ କରୁଛେ। ଆଜି ବି ୟୁଟ୍ୟୁବରେ ହଜାର ହଜାର ତାର ଅଛନ୍, ଦେଖବାର ଲୋକ ଶୁଣବାର ଲୋକ ତାର ଶ୍ରଦ୍ଧାଳୁ ଅଛନ୍, ତାର ପ୍ରତି ବହୁତ ଅତ୍ୟନ୍ତ ପ୍ରିୟର ମଣିଷିକିରି ସେ ଅଛେ ୟୁଟ୍ୟୁବ ଭିତରେ। କିନ୍ତୁ ଏଇ ପ୍ରକାର ପ୍ରତିଭାମାନଙ୍କର ବିକାଶ କରବାର ପାଇଁ ସରକାର ବି ଉଦ୍ୟମ କରବାର କଥା, ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦେବାର କଥା। ଗରିବ ପିଲା ମ୍ୟୁଜିକ୍ ଇନ୍ଷ୍ଟ୍ରୁମେଣ୍ଟଟେ କିଣି ନେଇପାରେ, ସେ ପରିସ୍ଥିତିରେ ତାର ଜନ୍ମଗତ ପ୍ରତିଭାକେ ଉଠାବା କେନ୍ତାକିରି। ଲଳିତ ଜନ୍ମରୁ ଦିବ୍ୟାଙ୍ଗ, ଭଲ ଭାବେ ସେ ଦେଖିପାରନ୍ତି ନାହିଁ, ଦେଖିପାରୁନଥିବାରୁ କରିପାରନ୍ତି ନାହିଁ କୌଣସି କାମ। ତାଙ୍କ ପତ୍ନୀ ଓ ମା କାମ କରି ପରିବାର ଚଳାନ୍ତି। ଅର୍ଥ ଅଭାବରୁ ତାଙ୍କ ବଖୁରିଆ ଘର ମରାମତି ହୋଇପାରୁନଥିବା ବେଳେ ମିଳିପାରିନାହିଁ ଆବାସ ଯୋଜନାରେ ଖଣ୍ଡିଏ ଘର। ଲଳିତ କହନ୍ତି ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ରହିଛି ଅନେକ ସ୍ୱପ୍ନ। ସବୁ ପ୍ରକାର ବାଜା ବଜାଇ ଜାଣିଥିଲେ ମଧ୍ୟ କିଣିବାକୁ ନାହିଁ ଅର୍ଥ। ଗୀତ ଗାଇବାର ସୁଯୋଗ ସହିତ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ତାଙ୍କ ପତ୍ନୀ। ଆଜ୍ଞା, ମୁଇଁ ଗୋଟେ ଛୋଟ କଳାକାର, ଛୋଟ କଳାକାର ବୋଲି ଦେଉଛେ ବେଲେ ଏମିତି ଟିକେ ଟିକେ ଜାଣୁଛେ। ମୁଇଁ ମୋର ବେଲେ ଷ୍ଟୁଡ଼ିଓନେ ଗାଇବାର ଲାଗି ଗୀତ ଗୁତା ଖୁବ୍ ବହୁତ ଆଶା କରିକରି ବହୁତ ଇଚ୍ଛା କରିକରି ମୁଇଁ ହେତ୍କି ଭାବି ଦେଖୁଛେ। ମୋର ପାଖେ ତ ଏମିତି ବଜେ ଜାଣିବାଟା ସବୁ କିଛି ଜିନିଷ ନାହିଁ, ବାକି ସବୁଟା ଟିକେ ଟିକେ ବଜେ ଜାଣିସି, ବାକି ସେ ଜିନିଷ ବି ନାଇଁ ମିଳିପାରବାର। ସରକାର କେନ୍ ଷ୍ଟୁଡ଼ିଓନେ ଆର୍ ମୋର ସୁଯୋଗ ବେଲେ ଆର୍ କେଁଟା କବିତା ଲାଗେ, ସୁଯୋଗ ବେଲେ ତ ମୋର ଇଚ୍ଛନ୍ ସବୁ କିଛି କଥାକେ ଯେତେ ମିଳିଲେ ବି ହେତ୍କି ଭଲ ଭଲ ଭାରି କଥା ହେ। ସରକାର ଆମକେ ଗରିବ ଲୋକ ଗୋ ଆମର ଘର ଲୋକ ନିକେ ଆଗକେ ଟିକେ ବଢ଼ିପାରତେ, ଯାଇପାରତେ, ପିଲା ଛୁଆକେ କେନ୍ତା କରି ଦୁଇ ପଇସା କମେ କରି ନିକେ ପୋଷତୁ ବୋଲିକରି ଭାବି ଦେଖୁଛୁ। ନି କିଛିଟା ନି ମିଲ୍ବା, ଘର ନି ଦୁଆର ନି, ଆମେ ଗରିବ ଲୋକେ ହେଟା ଜାନ୍ମୁ, କିନ୍ ବାଟ କମେ ନି ଯିବାର ନି କିଛି ନି, କେନ୍ତା କରି ପିଲା ଛୁଆ ପୋଷମୁ। ବଣମଲି ପରି ଅଲୋଡ଼ା ହୋଇ ରହିଥିବା ଏହି ଲୋକ କଳାକାରଙ୍କୁ ସହାୟତା ମିଳିଲେ ସମ୍ବଲପୁରୀ ମନୋରଞ୍ଜନ କ୍ଷେତ୍ର ଏକ ନୂତନ ପ୍ରତିଭାକୁ ଭେଟିପାରନ୍ତା। ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।